ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ସୂର୍ଯ୍ୟକାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଜଗନ୍ନାଥ ପର୍ଲ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ମୁକ୍ତା ଚାଷ ସମ୍ପର୍କିତ ଆଉ ଏକ ନୂତନ ଭିଡ଼ିଓ ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ମଧୁର ଜଳରେ ମୁକ୍ତା ଚାଷ ପାଇଁ ଶାମୁକାକୁ ସର୍ଜରୀ କରି ତା ମଧ୍ୟରେ ଏକ ନ୍ୟୁକ୍ଲିୟସ୍ ଇମ୍ପ୍ଲାଣ୍ଟ କରିବାକୁ ପଡ଼ିଥାଏ। ଗୋଟିଏ ଶାମୁକାରେ ଦୁଇଟି ନ୍ୟୁକ୍ଲିୟସ୍ ଇମ୍ପ୍ଲାଣ୍ଟେସନ୍ କରାଯାଏ। ମୁଁ ଆଜି ଆପଣମାନଙ୍କୁ ଜଣେଇବି ନ୍ୟୁକ୍ଲିୟସ୍ କେମିତି ଘରେ ରହିକି ଆମେ ପ୍ରସ୍ତୁତ କରିପାରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଆଗକୁ ଏମିତି ମୁକ୍ତା ଚାଷ ସମ୍ବନ୍ଧରେ ନୂତନ ଭିଡ଼ିଓ ସବୁ ଦେଖିବା ପାଇଁ, ଏବଂ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ସବୁ ମୁକ୍ତା ହେଇଯାଇଛି ଅଲରେଡ଼ି। ୟା ଭିତରେ ବିଭିନ୍ନ ପ୍ରକାର ଦେବାଦେବୀଙ୍କର ଡିଜାଇନ୍ ଅଛି। ହିନ୍ଦୁ ଦେବାଦେବୀଙ୍କର ଗଣେଶ, ସରସ୍ୱତୀ, ଲକ୍ଷ୍ମୀ, ସାଇବାବା ଏବଂ ମୁସଲିମ ମାନଙ୍କର ବି ଅଛି, ଯେଉଁଟା ଆପଣଙ୍କର 786 ଚାନ୍ଦ ତାରା, ଯୀଶୁଙ୍କର ବି ଅଛି। ଦେଖନ୍ତୁ ଡିଜାଇନ୍ ସବୁ, ଏମିତି ବହୁତ ସାରା ଡିଜାଇନ୍ ଆମେ ଦେଖୁଛେ। ଏସବୁ ଅଲରେଡ଼ି ମୁକ୍ତା ହେଇଯାଇଛି, କମ୍ପ୍ଲିଟ୍ ହେଇଯାଇଛି। ତ ଏଇ ମୁକ୍ତା ଗୁଡ଼ା କେମିତି ହେଲା ନା, ଆମେ ଶାମୁକା ଭିତରେ ଯେଉଁ ନ୍ୟୁକ୍ଲିୟସ୍ ପୂରେଇଥିଲେ, ସେ ନ୍ୟୁକ୍ଲିୟସ୍ଟା ମୁକ୍ତାରେ କନଭର୍ଟ ହେଇଗଲା। ୟା ପାଇଁ ଗୋଟେ ସମୟ ଆପଣଙ୍କୁ 12-14 ମାସ ଲାଗୁଛି। ଏଇଗୁଡ଼ା ସବୁ ନ୍ୟୁକ୍ଲିୟସ୍। ଏଇ ନ୍ୟୁକ୍ଲିୟସ୍ ଦେଖନ୍ତୁ, ପୁରା କ୍ଲିନ୍ ଅଛି। ଆପଣ ନ୍ୟୁକ୍ଲିୟସ୍ ଯେତେ କ୍ଲିଅର୍ ହେବ, ଆପଣ ସେଇ ଅନୁସାରେ ମୁକ୍ତା ବି ସେମିତି କ୍ଲିଅର୍ ହେବ। ଆଉ ଏଗୁଡ଼ା ସବୁ ସେଇ ଶାମୁକା ପାଉଡ଼ରରେ ତିଆରି ହେଇଛି। ଶାମୁକାକୁ ଗୋଟେ ପ୍ରୋସେସ୍ରେ ଆମେ କ୍ଲିନ୍ କରି ତାକୁ ଗ୍ରାଇଣ୍ଡିଙ୍ଗ କରି ପାଉଡ଼ର ବନାଉଛୁ। ତା ଦେହରେ ଅନ୍ୟ ମାର୍ବଲ ଡଷ୍ଟ ମିକ୍ସ ହେଉଛି ଏବଂ ଏରେଲାଇଟ୍ ଅଠାରେ କି ଆମେ ତାକୁ ଏମିତି ଡାଏ ମାଧ୍ୟମରେ ବନେଇଛୁ। ଦେଖନ୍ତୁ, ବହୁତ ସାରା ଡିଜାଇନ୍ ଅଛି। ଆମେ ଯେଉଁ ଡିଜାଇନ୍ ଚାହିଁବା, ସେଇ ଡିଜାଇନ୍ର ନ୍ୟୁକ୍ଲିୟସ୍ ବନେଇ ପାରିବା। ଏବଂ ଏଇ ଡିଜାଇନ୍, ମାନେ ଏଇ ଯେଉଁ ନ୍ୟୁକ୍ଲିୟସ୍ଟା ସବୁଠୁ ଭଲ, ଯେଉଁ ନ୍ୟୁକ୍ଲିୟସ୍ଟା ଶାମୁକା ପାଉଡ଼ରରେ ଥାଏ। ଆମେ ଆର୍ ଆର୍ କୋଲ୍ଡ କ୍ୟୁର୍ ପାଉଡ଼ର ମଧ୍ୟ ବନେଇ ପାରିବା, ଯେଉଁଗୁଡ଼ା ରେପିଡ଼ ପାଉଡ଼ର। କିନ୍ତୁ ସବୁଠୁ ଏଇ ଯେଉଁ ଏଇ ପାଉଡ଼ରଟା ଭଲ, ଆପଣଙ୍କ ନ୍ୟୁକ୍ଲିୟସ୍ ପାଉଡ଼ର। ଏବେ ଦେଖନ୍ତୁ, ଆମେ ଟାଇଲ୍ସ ଦେହରେ ଯେଉଁ ସେଲୋଟେପ୍ ଚିପକଉଛୁ, ସେଲୋଟେପ୍ ଉଲ୍ଟା ପଟେ ଯେଉଁଗୁଡ଼ା ଅଠାଟା ଆପଣ ଉପରକୁ ରଖିବେ। କାହିଁକି ନା ଆପଣ ଯେତେବେଳେ ନ୍ୟୁକ୍ଲିୟସ୍ ତା ଦେହରେ ଚିପକେଇବେ ଡାଇରୁ, ସେ ଡାଇରେ ଅଠାଟା ଛାଡ଼ିକି ଯେଉଁ ସେଲୋଟେପ୍ରେ ଲାଗିଯିବ। ଯଦି ଆପଣ ପ୍ଲେନ୍ ପେପରରେ ବା ଆପଣ ଗୋଟେ ଜରିରେ ବି ଚିପକେଇବେ, ସିଏ କ'ଣ କି ତେଲ ଦେଲାବେଳେ ଆମେ ଯେଉଁ ତେଲ ଲଗେଇଥିବା, ସେ ଉଠିଯିବ। ତେଣୁ ଆମେ ସେଲୋଟେପ୍ ୟୁଜ୍ କରୁଛେ। ଆପଣ ଟାଇଲ୍ସ ବଦଳରେ ଆଉ କୌଣସି ପ୍ଲେନ୍ ଜାଗା ବା ଟେବୁଲରେ ବି ଆପଣ ଚିପକେଇ ପାରିବେ। ସେଲୋଟେପ୍ କଲେ ଭଲ ହେବ। ଇଏ ଦେଖନ୍ତୁ ଆପଣ, ଆମେ ଏୟାରଲାଇଟ୍ ଅଠା ଯେଉଁଟା ମାର୍କେଟରେ ଆଭେଲେବଲ୍, ଆମେ ଏୟାରଲାଇଟ୍ କିଣିଲା ବେଳେ ତା ଭିତରେ ଦୁଇଟା ବକ୍ସ ଥାଏ ବା ଦୁଇଟା ଡବା ଥାଏ। ଆପଣ ଯଦି ଛୋଟ ତା'ର ପ୍ୟାକେଟ୍ ବି ଆସୁଛି ବା ଆପଣ ବଡ଼ ଡବା ବି ନେଇପାରିବେ। ଯଦି ଅଧିକା ତିଆରି କରୁଥିବେ, ଆପଣ 1 କେଜି ବି ମିଳୁଛି, 500 ଗ୍ରାମର ମିଳୁଛି। ଆଉ ଇଏ ଦେଖନ୍ତୁ, ଏଇଟା ହେଉଛି ଆପଣ ସେଇ ଶାମୁକା ପାଉଡ଼ର। ଏଇଥିରେ କମ୍ବିନେସନ୍ ହେଇଛି ମାର୍ବଲ ଡଷ୍ଟ। ତା'ର ଗୋଟେ ରେସିଓ ଅଛି, ଆମେ ରେସିଓ ୱାଇଜ୍ ତାକୁ ମିକ୍ସ କରିଛୁ। ଏଇଥିରେ ଅଠା ଆମେ ମିକ୍ସ କରିବା। ଯେଉଁ ଦୁଇ ପ୍ରକାର ଅଠା ଅଛି ଏରେଲାଇଟ୍ର, ଆମେ ତାକୁ ସମାନ ପରିମାଣରେ ୟା ଦେହରେ ମିକ୍ସ କରିବା ଏବଂ ଭଲ ଭାବରେ ତାକୁ ଚକଟିବା, ଅଟା ଚକଟିଲା ଭଳିଆ ଚକଟିବା। ଦେଖନ୍ତୁ, ଆମେ ଗୋଟେ ଅଠା ଯେତିକି ଦେଇଛେ, ଅନ୍ୟଟା ବି ସେଇ ପରିମାଣ ଦେବା। ଟିକେ କମ୍ ବେଶୀରେ କିଛି ଫରକ ପଡ଼ିବନି। ଦେଖନ୍ତୁ, ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ପ୍ରୋସେସ୍ କହିବା ପାଇଁ। ଦେଖନ୍ତୁ, ମୁକ୍ତା ଚାଷ ଗୋଟେ ବହୁତ ଲାଭଜନକ ବିଜନେସ୍। ଆପଣ ଯଦି ଚେଷ୍ଟା କରିବେ, କଲଚର୍ ଆକ୍ଚୁଆଲି ଆପଣ ୟାକୁ ପାର୍ଟ ଟାଇମ୍ ହିସାବରେ ବି କରିପାରିବେ, ନହେଲେ ଫୁଲ୍ ଟାଇମ୍ ହିସାବରେ ବି କରିପାରିବେ। ତ ଅଳ୍ପ କରି ଆପଣ ନିଜେ ନିଜେ ବି ଏସବୁ ଜିନିଷ ପ୍ରସ୍ତୁତ କରିପାରିବେ। ଆପଣ ଯଦି କରିବେ, ନିଜେ ନ୍ୟୁକ୍ଲିୟସ୍ ପ୍ରସ୍ତୁତ କରିବେ, ଆପଣଙ୍କୁ ବହୁତ ଅଳ୍ପ ଖର୍ଚ୍ଚ ପଡ଼ିବ। ଯେଉଁଟା ମାର୍କେଟରୁ ଆପଣ କିଣୁଥିବେ, ବହୁତ ଅଧିକା ଇନଭେଷ୍ଟମେଣ୍ଟ କରୁଥିବେ, ଆପଣ ଯଦି ନିଜେ କରିବେ, କମ୍ ଖର୍ଚ୍ଚରେ ନିହାତି ହେଇପାରିବ। ଦେଖନ୍ତୁ, ଚେଷ୍ଟା କରି ଆପଣଙ୍କୁ କେମିତି ପୁରା ପ୍ରୋସେସ୍ଟା ଦେଖିବା ପାଇଁ। ଦେଖନ୍ତୁ, ଭିଡ଼ିଓ ଟିକେ ଲଙ୍ଗ୍ ହେଇଯାଉଛି, କାହିଁକିନା ଇଏ ସବୁ ଟାଇମ୍ ଟେକନ୍ ଜିନିଷ। ଇଏ ହାତରେ ନ ଲାଗିବା ପାଇଁ ବର୍ତ୍ତମାନ ବିଲେଟ୍ ୟୁଜ୍ କରୁଛି ମୁଁ ସାଇଡ଼୍ରେ। ନା, ଆପଣ ହାତରେ ବି କରିପାରିବେ। ଧୀରେ ଧୀରେ କଲେ ଇଏ ହାତରେ ଲାଗିବନି, ଆଉ ଆପଣଙ୍କର ଏକ୍ସପିରିଏନ୍ସ ହେଇଗଲେ ଇଏ ଆଦୌ ଲାଗିବନି ହାତରେ। ଆମେ ଧୀରେ ଧୀରେ ହାତରେ ଗୋଳେଇବା। ପୁରା ଅଟା ଚକଟିଲା ଭଳିଆକୁ ଚକଟିବାକୁ ପଡ଼ିବ। ପୁରା ଡାଇରେକ୍ଟ ଆମେ ଭାଙ୍ଗିଦେବାନି। ଯେଉଁ ଅଠାଟା ଭାଙ୍ଗିଦେଲେ ଆପଣ ହାତରେ ପୁରା ଚିପକି ଯିବ। ଆମେ ଧୀରେ ଧୀରେ କରି ବୁଲେଇ ବୁଲେଇ ୟାକୁ ମିକ୍ସ କରେଇବା, ନହେଲେ ଆପଣଙ୍କ ହାତରେ ପୁରା ଲାଗିକି ରହିଯିବ। ଯଦି ଅଧିକା ଲାଗିଗଲା, ଆମେ ପାଣିରେ ଧୋଇଦେବା ହାତଟିକୁ, ତାପରେ ପୁଣି ଶୁଖେଇକି ବା ଆମେ କୌଣସି କପଡ଼ାରେ ପୋଛିକି ପୁଣି ଥରେ ବି ଆମେ ଗୋଳେଇ ପାରିବା, ଏମିତି ଅଟା ଚକଟିଲା ଭଳିଆ। ଆପଣଙ୍କୁ ଏଇଟା ଟିକେ ହାର୍ଡ଼ କରିବାକୁ ପଡ଼ିବ। ପୁରା ପତଳା ରହିଲେ ବି ହେବନି, ଆପଣ ଟିକେ ମିକ୍ସ ହାର୍ଡ଼ କରିବାକୁ ପଡ଼ିବ। ଆଉ ଅତିରିକ୍ତ ହାର୍ଡ଼ କଲେ ବି ଆପଣ ବନେଇ ପାରିବେନି। ଏଇଗୁଡ଼ା ସବୁ ଡାଏ ଆମେ ଯେଉଁ ବ୍ୟବହାର କରୁଛୁ ନ୍ୟୁକ୍ଲିୟସ୍ ବନେଇବା ପାଇଁ, ସବୁ ଡାଏ ବିଭିନ୍ନ ଦେବାଦେବୀଙ୍କର ବା ଅନ୍ୟାନ୍ୟ ଡିଜାଇନ୍ ସବୁ ଅଛି। ଦେଖନ୍ତୁ, ଆପଣ କ୍ଲିଅର୍ ଦେଖିପାରୁଥିବେ। ଏଇଗୁଡ଼ା ଦେହରେ ଆମେ ସେ ଯେଉଁ ଅଟା ଚକଟା ଭଳିଆ ଚକଟିଲେ, ଯେଉଁ ପାଉଡ଼ର, ଯେଉଁ ସେଲ୍ ପାଉଡ଼ର, ତା ଦେହରେ ଛୋଟ ଛୋଟ ଗୁଲି ବନେଇବା। ଗୁଲି ବନେଇ ଆମେ ନ୍ୟୁକ୍ଲିୟସ୍ ପ୍ରସ୍ତୁତ କରିପାରିବା। ତ ଦେଖନ୍ତୁ, ହେଇଗଲାଣି ଆମର। ଏବେ ଆମେ ଡାଇରେ ତେଲ ଲଗେଇବା। ନଡ଼ିଆ ତେଲ ବ୍ୟବହାର କରିବା, କାହିଁକିନା ନଡ଼ିଆ ତେଲ ଭଲ ଆମର। ଏଇଟା ଡାଇ ଦେହରେ ଲାଖିବନି, ପ୍ଲସ୍ ଏଇଥିରେ ଆଣ୍ଟିବାୟୋଟିକ୍ ଅଛି ନ୍ୟାଚୁରାଲ୍। ଆମେ ନଡ଼ିଆ ତେଲ ବ୍ୟବହାର କଲେ ଭଲ ହେବ। ଦେଖନ୍ତୁ, ଆମେ ଛୋଟ ଗୁଲି ବନେଇବା, ତା ଦେହରେ ଲଗେଇ ଯେଉଁ ସେଲୋଟେପ୍ ଆମେ ଚିପକେଇଥିଲେ ସେଇ ଟାଇଲ୍ସରେ ବର୍ତ୍ତମାନ ଚିପକେଇବା। ଏମିତି ଗୋଟେ ଗୋଟେ ଚିପକେଇବା, ତ ଆସ୍ତେ କିନା ଉଠେଇବାକୁ ପଡ଼ିବ। ଆପଣ ଦେଖନ୍ତୁ, ଆପଣ ଧୀରେ ଧୀରେ କଲେ ଆପଣ ପତଳା ହେଇଯିବ। ପ୍ରଥମେ ଟିକେ ମୋଟା ହେଲେ ଧୀରେ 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 ଆପଣ କିଛି ପିସ୍ କଲା ପରେ ଇଏ ଅଟୋମେଟିକାଲି ଆପଣଙ୍କ ଯେତେ ପତଳା ପିସ୍ ହେବ ସେତେ ଭଲ ଆପଣଙ୍କୁ। ଦେଖନ୍ତୁ, ଡିଜାଇନ୍ ଗୁଡ଼ା ପୁରା କ୍ଲିଅର୍ ଅଛି। ଆପଣ ମେନଲି ଆମର ଡିଜାଇନ୍ ଗୁଡ଼ା ଦେଖନ୍ତୁ, ପୁରା କ୍ଲିନ୍ ଆପଣଙ୍କୁ କମ୍ପ୍ଲିଟ୍ ଦେଖାଯିବ। ଆପଣ ଏଇ ଯେଉଁ ମୋବାଇଲ ମାଧ୍ୟମରେ ଯାହା ଦେଖାଯାଉଛି, ଆପଣ ନ୍ୟାଚୁରାଲ୍ ଦେଖିବେ ଆହୁରି କ୍ଲିନ୍ ଭାବରେ। ଆପଣଙ୍କର ଡିଜାଇନ୍ ନ୍ୟୁକ୍ଲିୟସ୍ରେ ଯେତେ କ୍ଲିଅର୍ ଥିବ, ମୁକ୍ତା ଯେତେବେଳେ ହେବ ଆପଣଙ୍କୁ ସେମିତି କ୍ଲିଅର୍ ହେବ, ସେମିତି ଭଲ ହେବ। ଆପଣଙ୍କର ମୁକ୍ତା ଡିଜାଇନ୍ ଭଲ ଥିବ ବା ମୁକ୍ତାଟା କ୍ଲିଅର୍ ଥିବ, ତାହେଲେ ଆପଣଙ୍କର ମୁକ୍ତା ବିକ୍ରି କରିବାକୁ ସୁବିଧା ହେବ, ଆପଣଙ୍କ ଡିମାଣ୍ଡ ଭଲ ରହିବ। ଦେଖନ୍ତୁ, ପୁରା ଛୋଟ ଛୋଟ ଦାଗ ଯେଉଁ ଅଛି ବି ଡିଜାଇନ୍ ଦେହରେ, ସେଇଟା ବି କ୍ଲିଅର୍ ଅଛି ଆମକୁ। ଏମିତି ଆମେ ଗୋଟେ ପରେ ଗୋଟେ ସାଇଡ଼୍ରେ ଚିପକେଇବା। ଆପଣ ଆରାମସେ କରିପାରିବେ, ମୁଁ ଭାବୁଛି ସମସ୍ତେ ଘରେ ବନେଇ ପାରିବେ। ଟିକେ ଚେଷ୍ଟା କଲେ ହେଇପାରିବ। ଆମେ ଯଦି ଗୋଟେ ଦିନ ଟାଇମ୍ ଦେବା, 500 ପିସ୍ ନିଶ୍ଚିତ ଭାବରେ ବନେଇ ପାରିବ, 500ରୁ ଅଧିକ ବନେଇ ପାରିବା। ଏବଂ ଏଇଥିରେ ଅଧିକ ଖର୍ଚ୍ଚ ବି ହେବନି, ଆପଣ ବହୁତ କମ୍ ଖର୍ଚ୍ଚରେ ଇଏ ବନେଇ ପାରିବେ। ଆପଣ ଯେତିକି ଟଙ୍କା ଦେଇକି ନ୍ୟୁକ୍ଲିୟସ୍ କିଣୁଛନ୍ତି, ତା'ର ଚାରି ଭାଗରୁ ଭାଗେ ଖର୍ଚ୍ଚ କଲେ ଆପଣ ଘରେ ବନେଇ ପାରିବେ ନ୍ୟୁକ୍ଲିୟସ୍। ଯେଉଁ ଡାଇ ଗୁଡ଼ା ଫାଷ୍ଟ ଆପଣଙ୍କୁ ୱାନ୍ସ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ, ବାସ୍। ଇଏ ଦେଖନ୍ତୁ, ଆମେ ବହୁତ ଗୁଡ଼ା ବନେଇଲୁଣି ବିଭିନ୍ନ ଡିଜାଇନର ନ୍ୟୁକ୍ଲିୟସ୍ ସବୁ। ଦେଖନ୍ତୁ କେମିତି ହେଇଛି। ପ୍ରତ୍ୟେକ ଡିଜାଇନଟି କ୍ଲିଅର୍ ଅଛି। ପ୍ରତ୍ୟେକ ଡିଜାଇନ, ଆପଣ ଯେଉଁ ଡିଜାଇନ ବି ଦେଖିବେ ତ ପୁରା କ୍ଲିଅର୍ ଅଛି। ଚେଷ୍ଟା କରୁଛି ଆପଣଙ୍କୁ କ୍ଲିଅର୍ ଦେଖାଇବା ପାଇଁ। ଦେଖନ୍ତୁ, ଡିଜାଇନ ଗୁଡ଼ା ସବୁ ଦେଖନ୍ତୁ, ପ୍ରତ୍ୟେକ ଡିଜାଇନ କ୍ଲିଅର୍ ଅଛି। ଆପଣ ଭଲ ଭାବରେ ଜାଣୁଥିବେ ମୋବାଇଲରେ କେତେ କ୍ଲିଅର୍ ହେଉନି, ଆହୁରି ବି ଆପଣ ନ୍ୟାଚୁରାଲ୍ ଦେଖିଲେ ଜାଣିପାରିବେ ଯେ ଆମେ ଯେଉଁ ନ୍ୟୁକ୍ଲିୟସ୍ ବନେଇଛୁ ସେଇଟା ପୁରା ପତଳା ଅଛି ଆଉ କ୍ଲିଅର୍ ଅଛି। ଯେଉଁଟା ଓଭର ପେଷ୍ଟ ଗୁଡ଼ା ବାହାରି ଯାଇଛି, ତେଣୁ ଆମେ ତା ଦେହରୁ ପାଖରୁ ପୁରା କଟିଂ କରିନେଲେ ଆରାମସେ ସୁନ୍ଦର ଫିନିସିଂ ନ୍ୟୁକ୍ଲିୟସ୍ ଆମେ ପାଇପାରିବା, ଯେଉଁଟାକି ଆମେ ଶାମୁକା ଦେହରେ ସର୍ଜରୀ ମାଧ୍ୟମରେ ପୂରେଇ ପାରିବା ଏବଂ ଆପଣଙ୍କୁ ଯେଉଁ ଡିଜାଇନ୍ ଆମେ ଦେଖାଉଛୁ, ସେଇ ଡିଜାଇନ୍ରେ ମୁକ୍ତା ବାହାରିବ। ଦେଖେଇଲି। ଧନ୍ୟବାଦ ଦର୍ଶକ ବନ୍ଧୁ। ଇଏ ତ ଥିଲା ଆଜି ଭିଡ଼ିଓର ଆମର ମୁଖ୍ୟ ଉଦ୍ଦେଶ୍ୟ, ଯେଉଁ ଆପଣମାନେ ନ୍ୟୁକ୍ଲିୟସ୍ କେମିତି ଘରେ ରହି ବନେଇବେ। ତ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କର ଭଲ ପାଇବା ଦିଅନ୍ତୁ ଆଉ ଆମ ସହିତ ଯୋଡ଼ି ରୁହନ୍ତୁ। ଆମ କଣ୍ଟାକ୍ଟ ନମ୍ବର, ଯଦି କିଛି ଆପଣଙ୍କର ସାହାଯ୍ୟ ବା କୌଣସି ମୁକ୍ତା ଚାଷ ସମ୍ପର୍କରେ ଯଦି କିଛି ଯୋଗାଯୋଗ ଚାହିଁବେ, ଆମକୁ ଯୋଗାଯୋଗ କରିପାରିବେ। ଆମ ନମ୍ବର 9938645422। ପୁଣି ଥରେ କହୁଛି, 9938645422। ଏ ଆମକୁ ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ ଆପଣ ଏଇ ନମ୍ବରରେ। ଠିକ୍ ଅଛି, ଏ ଭିଡ଼ିଓ ପାଇଁ ଏତିକି ବାସ୍। Thank you. ଜୟ ଜଗନ୍ନାଥ। ଆପଣଙ୍କର ଦିନ ଶୁଭମୟ ହେଉ। ନମସ୍କାର।